লক্ষ্মীপুৰাণৰ মহণ আমি হয়তো যে পুৰাণৰ যোন প্ৰসংগ আছে আমি বাৰম্বাৰ এই কথা কয় আলোচনা কৰিছে তাৰপিছত পুৰাণৰ সৃষ্টি কেমি হৈছে প্ৰথমে আমাৰ সনাতন ধৰ্মৰ যোন ধৰ্মগ্ৰন্থ বেদৰু আনিত বেদকু ক্লিষ্টতা অনুভৱ কৰি বেদৰু সৃষ্টি হৈছিল উপনিষদ উপনিষদপপৰা আছিলে সেইটো সংগীতা সংগীত আছিলে আপোনাৰ পুৰাণ ଆଉ ଏ ପୁରାଣର ସମସ୍ତ ଶ୍ରେୟ ଯାଏ କାହା ପାଖକୁ ନା କୃଷ୍ଣ ଦୈପାଏ ନା ବ୍ୟାସଙ୍କ ପାଖକୁ କାହିଁକିନା ବ୍ୟାସ ହୁଏତ ଅଷ୍ଟାଦଶ ପୁରାଣ ରଚୟତା ଏଣୁ ଇଏ ଜଗତ ସର୍ବସମ୍ମତି କ୍ରମେ ମାନି ନେଇଛି ଯାହା କିଛି ପୁରାଣ ଆସିଛି ବା ଯାହା କିଛି ଧର୍ମଶାସ୍ତ୍ର ଆମେ ପ୍ରଣୟନ କରିଛେ ଇଏ ସବୁ ହେଉଛି ବ୍ୟାସୋଚିଷ୍ଟ ଜଗତ ସର୍ବମ୍ ତେଣୁ ଏ ବ୍ୟାସଙ୍କର କୃତିରୁ ସବୁ ପ୍ରକାର ପୁରାଣ ବା ଉପପୁରାଣର ସୃଷ୍ଟି ହୋଇଛି ଏଇ ଯେଉଁ ମହାଲକ୍ଷ୍ମୀ ପୁରାଣ ଆମେ ହୁଏତ ମାଣବସା ଗୁରୁବାରର ଏକ ଅନନ୍ୟ ପରମ୍ପରା ଭାବରେ ଗ୍ରହଣ କରିଛେ ଇଏ ମାଣବସା ଗୁରୁବାରର ଅନନ୍ୟ ପରମ୍ପରା ପଞ୍ଚସଖା ଯୁଗୀୟ କବିମାନେ ଯେତେବେଳେ ଆସିଥିଲେ ଅନନ୍ତ ଯଶବନ୍ତ ବଳରାମ ଜଗନ୍ନାଥ ଏଇମାନଙ୍କ ଭିତରେ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଥିଲେ ବଳରାମ ଦାସ ଆଉ ସେ ବଳରାମ ଦାସଙ୍କର ଏ କୃତି ଥିଲା ମହାଲକ୍ଷ୍ମୀ ପୁରାଣ